ସେମାନେ ଆମର ଏଇ ପୂଜାରେ ବ୍ରତୀ ହେଇଥିଲେ ସମସ୍ତଙ୍କୁ ଅନୁରୋଧ କରୁଛୁ ଆପଣମାନେ ଯାଇ ପ୍ରସାଦ ସେବନ କରନ୍ତୁ। ଆପଣମାନେ ପ୍ରସାଦ ସେବନ କରନ୍ତୁ। ପ୍ରସାଦ ସେବନ କରିବାର ବର୍ତ୍ତମାନ ବେଳ ହେଇସାରିଛି। ସମସ୍ତେ ପ୍ରସାଦ ସେବନ କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Save the Jannah, save the Jannah. Guys, सुंदर भजन। तुम दुख जीवन तुम भजे दुख तेरा बहुत तुम भजे दुख तेरा बहुत साई तुम्हें ऐसी बाती बाबा तुम्हें ऐसी बाती बाबा तुम्हें
ঘরে তুমি চলো स्केल कम नहीं थे ଆମେ ଡି କହିଲେ ମୁଁ ସି ସାର୍ ଧରିଲି ମମିକି ଧରିଲି ଗୋଟେ ନା ନା ହେଇଯିବ ସି ମୁଁ ତମେ ଡି କଲେ ମୁଁ ସି ସାର୍ ଧରିଲି ଜାଣିକି ହାଫ୍ ପ୍ୟାଣ୍ଟ ଆଉ କାଳେ ଗୋଟେ ଦେଇଦେବି ସାର୍ ସି ସାର୍ नहीं नहीं खबर बी फ्लैट माइनर बी फ्लैट माइनर बी फ्लैट माइनर